ଆପଣ ନମସ୍କାର, ମୁଁ ଭଦ୍ରଲୋକ ଚନ୍ଦନ ବିଶ୍ୱାଳ ଆପଣ ସମସ୍ତଙ୍କୁ ମୋ ତରଫରୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା। ନୂଆ ବର୍ଷରେ ନୂଆ ଉତ୍ସାହ, ନୂଆ ଆଶା, ନୂଆ ସ୍ୱପ୍ନ ନେଇ କଠିନ ପରିଶ୍ରମ କରନ୍ତୁ, ଆଉ ଗୋଟିଏ ଗୋଟିଏ କଲେକ୍ଟର ବନିଯାଆନ୍ତୁ। ମୋର କ'ଣ ଅଛି, ମୋର ତ IPS ମିଳିଯାଇଛି ଏଇ January 15 ମୋର ଜଏନିଂ। ଜମାନା ଥିଲା ଆମେ ସବୁ ଗ୍ରିଟିଂସ କାର୍ଡ଼ ଦେଇ ସାଙ୍ଗମାନଙ୍କୁ ହାପି ନ୍ୟୁ ଇୟର ୟୁଜ୍ କରୁଥିଲୁ। ଆମ ବେଳେ ଗ୍ରିଟିଂସ କାର୍ଡ଼ ନଥିଲା ତ ଗିଟିନିଜ ଥିଲା, ସେଥିରେ ରାହୁଲ ଦ୍ରାବିଡ଼ ଫଟୋ, ତେନ୍ଦୁଲକର ଫଟୋ, ସିଦ୍ଧାନ୍ତ ରଚନା ଫଟୋ, ରାନୀ ପଣ୍ଡା ଫଟୋ, ନାଇଁ ନାଇଁ ରାନୀ ପଣ୍ଡା ତ ଏବେ ଅଇଲା, ଏଇମାନଙ୍କ ଫଟୋ ଥିଲା। ତା ପଛରେ ସବୁ ଆମେ କବିତା ଲେଖିକିରି ସାଙ୍ଗମାନଙ୍କୁ ୟୁଜ୍ କରୁଥିଲୁ। କିନ୍ତୁ ଏବେ ଡିଜିଟାଲ ଇଣ୍ଡିଆ ହେଇଗଲା ପରେ ଏବେ ସବୁ ହ୍ୱାଟ୍ସଅପ୍ ଫେସବୁକ୍ରେ ଚାଲିଛି, ଦିନେ ନାହିଁ ନା କାଳେ ନାହିଁ। କାଲି ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସାଙ୍ଗ ମେସେଜ୍ କରୁଛି, ପୋଖରୀ ଭିତରେ ବାଳିଆ ମାଛ, ସାଙ୍ଗ ତମେ କେମିତି ଅଛ? ମୁଁ କହିଲି ଶଳା ଦିନେ ନାହିଁ ନା କାଳେ ନାହିଁ, ଗମା ପୁନରେ ମାଇଁ ମାଇଁ କ'ଣ? ମୁଁ ବି ପଦେ ଲେଖିଲି, ମୁଁ କହିଲି ପୋଖରୀ ଭିତରେ ମାଛ ମରି ଗଲାଣି ପଚି, ସାଙ୍ଗ ତୋର ଭାଇ ଦୁଃଖରେ ଅଛି। ତାପରେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଉଛି, କର୍ପୂର ଗଲାଣି ଉଳି କନା ପଡ଼ି ରହିଛି, ସୁଦାମ ପରି ତୋର ସାଙ୍ଗ ଆଜି ବି ବଞ୍ଚିଛି, କହ ତୋର କ'ଣ ହେଇଛି? ମୁଁ କହିଲି ଭାଇ ମୋ ଜିଓ ରିଚାର୍ଜ ସରିଯାଇଛି। ହଠାତ୍ ଦେଖିଲା ବେଳେ ତା DP ଅଦୃଶ୍ୟ ହେଇଗଲା, ଇଏ ଛୁଆ DP ଗଲା କୁଆଡ଼େ? ପରେ ବୁଝି ବୁଝୁ ଦେଖିଲା ବେଳେ ଶଳା ମୋତେ ବ୍ଲକ୍ କରିଦେଇଛି। ନ୍ୟୁୟର୍ ଟାଇମ୍ରେ ଏମିତି କଟିମରା ଚିତା କଟା ସାଙ୍ଗ ଆପଣଙ୍କୁ ବହୁତ ମିଳିବେ, ସଚେତନ ରୁହନ୍ତୁ, ସାବଧାନ ହେଇ ନ୍ୟୁୟର୍ ପାଳନ୍ତୁ।